ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସୁନ୍ଦରିଆ ଗୋଟେ ଶାଢ଼ୀ କଭର, ଯାହାକୁ ଅତି ସହଜରେ ସୁନ୍ଦର ଭାବରେ ଘରେ ଆପଣ ପ୍ରସ୍ତୁତ କରିପାରିବେ। ମାର୍କେଟ ଭଳି ଆମେ ଅନଲାଇନ୍ ହୁଅନ୍ତୁ, ମାର୍କେଟରେ ମଧ୍ୟ ଏଇଭଳି ଭାବରେ ଶାଢ଼ୀ କଭର ଆମେ କିଣୁ, କାହିଁକିନା ଆମର କେତେ କବର୍ଡ଼ରେ କେତେ ଜାଗା ଥିଲେ ମଧ୍ୟ ଆମେ, ଦେଖନ୍ତୁ, ଶାଢ଼ୀ ଗୁଡ଼ାକ ଏତେ ଗୁଡ଼ିଏ ଶାଢ଼ୀ ଆଜିକାଲି ଆମେ କ୍ୟାରି କଲେଣି। ସମସ୍ତଙ୍କ ପାଖରେ ପ୍ରାୟ ବହୁତ ବହୁତ ଗୁଡ଼ିଏ ଶାଢ଼ୀ ରହୁଛି। ସେଗୁଡ଼ାକୁ ଆମେ ଖୋଜିକି ବ୍ୟବହାର କଲାବେଳେ ପ୍ରୋବ୍ଲେମ୍ ହେଉଛି। ଏଇଭଳି ଯଦି ଆମେ ଶାଢ଼ୀ କଭର ବ୍ୟବହାର କରିବା, ସେଥିରେ ଦେଖନ୍ତୁ, ଆମେ ଅତି ସହଜରେ ଆମେ ଶାଢ଼ୀକୁ କେତେବେଳେ କୌଣସି ପାର୍ଟି ପାଇଁ ଅଲଗାରେ ଶାଢ଼ୀ, ପାଟ ଶାଢ଼ୀ ଅଲଗା, ଏନି ଅଲଗା ଅଲଗା କରିକି ଆମେ ରଖିପାରିବା। ସେଥିପାଇଁ ସମସ୍ତେ, ଦେଖନ୍ତୁ, ମାର୍କେଟରୁ ହଉ, ଅନଲାଇନ୍ ହଉ, ଆମେ ଶାଢ଼ୀ କଭର କିଣୁ। କିନ୍ତୁ ଅତି ସହଜରେ କିଛି ବି ପଇସା ଖର୍ଚ୍ଚ ନ କରି ଘରେ ଥିବା ଆମର କିଛି ବଳକା କପଡ଼ାରେ ଆମେ, ଦେଖନ୍ତୁ, ଗୋଟେ ସୁନ୍ଦରିଆ ଶାଢ଼ୀ କଭର ପ୍ରସ୍ତୁତ କରିବା। ଆମର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। ଅତି ସହଜରେ ସୁନ୍ଦର ଭାବରେ ଆପଣ କିପରି ଗୋଟେ ଶାଢ଼ୀ କଭର ପ୍ରସ୍ତୁତ କରିପାରିବେ, ତାହା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଦେଖୁଛନ୍ତି, ମୁଁ ଗୋଟେ ନେଇଛି ଗୋଟେ ପୁରୁଣା କୁର୍ତ୍ତି, ଯେଉଁଟାକି ମୋର କିଛି ବି ଚିରାଫଟା ହେଇନି, ଭଲ ଅଛି। ୟୁଜ୍ କରିକି ଯେତେବେଳେ କଲର୍ ଫେଡ଼୍ ହେଇଯାଏ କି ୟୁଜ୍ କରି କରି ଆମକୁ ପିନ୍ଧିବାକୁ ଜମାରୁ ଭଲ ନାହିଁ, ସେଇଭଳି କିଛି କୁର୍ତ୍ତି ନେଇଯିବେ ଆପଣ। ଏଇଟା କୁର୍ତ୍ତି ନେବା ମଧ୍ୟ ସେମିତି କିଛି ବାଧ୍ୟ ନାହିଁ। ଆପଣ ଯେକୌଣସି ଶାଢ଼ୀ ମଧ୍ୟ ନେଇପାରିବେ, ଚୁନି ମଧ୍ୟ ନେଇପାରିବେ, ଯେକୌଣସି ମଧ୍ୟ ନେଇପାରିବେ। ମୁଁ ଯେଉଁ ମେଜରମେଣ୍ଟର କପଡ଼ା କହୁଛି, ସେଇ ମେଜରମେଣ୍ଟର କପଡ଼ା ଯଦି ଆପଣ ନେଇପାରିଲେ ହେଲା, ସେମିତି କିଛି ଆବଶ୍ୟକ ନାହିଁ। ଯଦି ମୁଁ ଗୋଟେ ଆପଣଙ୍କୁ ଆଇଡ଼ିଆ ଦେଲି, ଆପଣଙ୍କ ପାଖରେ ଯଦି କୁର୍ତ୍ତି ଅଛି, ଆପଣ ଭାବୁଥିବେ କୁର୍ତ୍ତି ଗୁଡ଼ାକୁ କ'ଣ କରିବି, ତ ସେଗୁଡ଼ିକ ବହୁତ ଭଲ କାମରେ ଆସିବ। ଯେମିତି ଦେଖନ୍ତୁ, ମୁଁ ଏଇଗୁଡ଼ା କହିଲି ଯେ ଏଇଟା ଆମର ଗୋଟେ ଶାଢ଼ୀ କଭର ପ୍ରସ୍ତୁତ କରିପାରିବା। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖିପାରିବେ ଯେ ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ ଯେ ଆମେ ପୁରୁଣା କୁର୍ତ୍ତି, ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ, ଚୁଡ଼ି ପ୍ୟାଣ୍ଟରେ କିପରି ଭାବରେ ଆମେ ପ୍ରସ୍ତୁତ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣ ତାହା ପାଇପାରିବେ। ତାକୁ ପରେ ନେଇଛି, ଦେଖନ୍ତୁ, ଗୋଟେ ଜରି ଅଖା ନେଇଛି, ଯେଉଁଟା ବି ଚାଉଳ ଜରି ଅଖା ହଉ, ଆପଣ ଯେକୌଣସି ପ୍ରକାର ଜରି ଅଖା, ତାକୁ ନେଇକି ଦେଖନ୍ତୁ, ମୁଁ କିଭଳି ଭାବରେ ମେଜରମେଣ୍ଟ ହିସାବରେ କପଡ଼ା କଟିଂ କରିଛି, ତାହା ଆପଣ ଦେଖିପାରିବେ। ଗୋଟେ ସିଙ୍ଗଲ ପିସ୍ କପଡ଼ା ନେଇଛି, ଯେଉଁଟାକି ସିଙ୍ଗଲ ପିସ୍ କପଡ଼ାର ମୁଁ ମେଜରମେଣ୍ଟ ଆପଣଙ୍କୁ ଲେଖୁଛି। 33କୁ 15 ଇଞ୍ଚର ମୁଁ ଗୋଟେ ବଡ଼ ପିସ୍ କପଡ଼ା ନେଇଛି, ଯେଉଁଟାକି ମୁଁ ଫୋଲ୍ଡିଂ କରିକି ଆପଣଙ୍କୁ ମେଜରମେଣ୍ଟ କରିକି ଦେଖାଉଛି। ଦେଖନ୍ତୁ ତ, ଏଇଠା ଆସିଲା ଆମର 33କୁ 15 ଇଞ୍ଚର ଗୋଟେ ବଡ଼ ପିସ୍ କପଡ଼ା ନେଇଛି, ସିଙ୍ଗଲ ପିସ୍, ଯେଉଁଟାକି ଚାଉଳ ଜରି ଅଖା ସହିତ ତାକୁ ପୁରା ମୁଁ ସିଲେଇ କରି ନେଇଛି, ଯେମିତିକି କପଡ଼ାଟି ଆଉ ତା ସହିତ ଏଇଭଳି ଭାବରେ ଆଟାଚ୍ ହେଇଯାଇଛି ଯେ ସେ ଗୋଟେ ସିଙ୍ଗଲ କପଡ଼ା, ପୁରା ମୋଟା କପଡ଼ା, ଥିକନେସ୍ କପଡ଼ା ଟାଇପ୍ର ହେଇଯାଇଛି। ଯଦି ଆମେ କପଡ଼ାଟିକୁ ଆମେ ଜରି ଅଖା ସହିତ ସମ୍ପୂର୍ଣ୍ଣ ସିଲେଇ ନ କରିବା, ସେ ଭିତରଟା ଦେଖନ୍ତୁ, ଯେମିତି ଆମର ଡବଲ୍ କପଡ଼ା ଯେମିତି ଆସିବ, ଦୁଇଟାକୁ ମଝିରୁ ଯଦି ଆମେ ଖୋଲିବା, ଫାଙ୍କା ଟାଇପ୍ର ଦେଖାଯିବ। ସେଥିପାଇଁ ମୁଁ ତାକୁ ପୁରା ସମ୍ପୂର୍ଣ୍ଣ ଆଟାଚ୍ କରିନେଇଛି। ଠିକ୍ ସେଇଭଳି ଦେଖନ୍ତୁ, ଏଇଭଳି ତିନୋଟି ପିସ୍ ନେଇଛି, ଦୁଇଟା କପଡ଼ାର ଦୁଇଟି ପିସ୍ ନେଇଛି। ଆକୁ ମଧ୍ୟ ଏଇଭଳି ଭାବରେ ଷ୍ଟିଚିଂ କରିନେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଦୁଇଟି କପଡ଼ାର ପିସ୍ ଜରି ଅଖା ସହିତ ଆଉ ଗୋଟେ ଜରି ନେଇଛି, ଯାହାର ମେଜରମେଣ୍ଟ ଆପଣ ଦେଖିଲେ 14କୁ 9 ଅଛି। ସେଇଭଳି ନେଲି, ତିନିଟା ପିସ୍ ନେଇଗଲି। ତାପରେ ଦେଖନ୍ତୁ, ଏଇ ବଡ଼ ପିସ୍ଟାକୁ ଆମେ ପ୍ରଥମେ ମାର୍କିଂ କରିନେବା। ବଡ଼ ପିସ୍ଟାକୁ ଆପଣ ଉଠେଇ ଆଣିଲେ, ଉଠେଇ ଆଣିକି ଦେଖନ୍ତୁ, ଫୋଲ୍ଡିଂ ସାଇଡ଼୍ ଆମର ଖୋଲା ସାଇଡ଼୍ ଗୋଟେ ରହିଲା, ଫୋଲ୍ଡିଂ ସାଇଡ଼୍ ରହିଲା। ଆମେ ଫୋଲ୍ଡିଂ ସାଇଡ଼୍ ନେବା, 4.5 ଇଞ୍ଚ ମାର୍କିଂ କରିବା। ଦେଖନ୍ତୁ, ଯେଭଳି ଭାବରେ ମୁଁ ଭିଡ଼ିଓରେ ମାର୍କିଂ କରୁଛି, ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଦୁଇ ସାଇଡ଼୍ ଆମେ ମାର୍କିଂ କରିବା। ଆମର ଏଇଟା ହେଉଛି ଫୋଲ୍ଡିଂ ସାଇଡ଼୍। ଆପଣ ଦେଖିପାରୁଥିବେ, ମୁଁ ବାରମ୍ବାର କହୁଛି, ଏଇଟା ଫୋଲ୍ଡିଂ ସାଇଡ଼୍। ଅପୋଜିଟ୍ ସାଇଡ଼୍ଟା ଆମର ଖୋଲା ସାଇଡ଼୍। ଫୋଲ୍ଡିଂ ସାଇଡ଼୍ ଏଇଭଳି ମାର୍କିଂ କରିବେ। ଏବେ ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଏଇରେ ଯେମିତି ମୁଁ ମାର୍କିଂ ନ କରିକି ଫୋଲ୍ଡିଂ କରିକି ରିମାର୍କ କରିନେଲି, ଠିକ୍ ସେଇଭଳି ଭାବରେ ଆପଣ ମଧ୍ୟ ଅତି ସହଜରେ ରିମାର୍କ କରିପାରିବେ। ତାପରେ ମୁଁ କପଡ଼ାଟିକୁ ଖୋଲି ନେଲି। ଖୋଲି ନେଇକି ତା'ର ଅପୋଜିଟ୍ ସାଇଡ଼୍ ମଧ୍ୟ ସେମିତି 4.5ର ଆମେ ମାର୍କିଂ କରିକି ବକ୍ସଟା ପ୍ରସ୍ତୁତ କରିଦେବା। ଖୋଲିଦେଲା ପରେ ଆମର ଗୋଟେ ବଡ଼ ବକ୍ସ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, 4.5 ଦୁଇଟା ଯାହା ମିଶିଲେ ସେଣ୍ଟରଟା ଆମର 9 ଇଞ୍ଚ ହେଇଗଲା। ବୁଝିଲେ? ସେଣ୍ଟରରେ ଆମର 9 ଇଞ୍ଚର ଆମେ ମାର୍କିଂ କଲେ। ଟୁ ସାଇଡ଼୍ ଆମର 4.5 ଅଛି, ମୋ ସେଣ୍ଟରଟା ଆମର ମେଜରମେଣ୍ଟ ହେଲା 9 ଇଞ୍ଚ। ତାପରେ ଦେଖନ୍ତୁ, ସେଇଠୁ 9 ଇଞ୍ଚରୁ ଏଇ 9 ଇଞ୍ଚ ପର୍ଯ୍ୟନ୍ତ ଆମେ ମେଜରମେଣ୍ଟ କରିବା ଯେ ଆମର କେତେ ଇଞ୍ଚର କପଡ଼ା ରହୁଛି। ଦେଖିଲେ, ସେଠୁ 12 ହେଲା, 12 ପରେ ଏଠି 27, 27 ସହିତ ମିଶିଲା ବେଳକୁ ପୁଣି ଆମର ହେଉଛି 39, 39 ଇଞ୍ଚ। 39 ଇଞ୍ଚ ପୁରା ଟୋଟାଲ୍ ଏ ଥ୍ରୀ ସାଇଡ଼୍ ହେଲା ଆମର 39। ଠିକ୍ ସେଇଭଳି ତା'ର ଅପୋଜିଟ୍ ସାଇଡ଼୍ ମଧ୍ୟ ଆମେ ଏଇଭଳି ଭାବେ ମାର୍କିଂ କରିନେବା, ଯେଉଁଟାର ମେଜରମେଣ୍ଟ ଆମର ମଧ୍ୟ ହେଉଛି 39। ତ ଆମର ଚେନ୍ଟି ନେବା, ଦେଖନ୍ତୁ କେତେ, ଆମର ଚେନ୍ଟି ବି ନେବା ଆମେ 39 ଇଞ୍ଚ। ଏଇ ତିନୋଟି ଯାହାର ମେଜରମେଣ୍ଟ ସେ 9 ଇଞ୍ଚକୁ ଛାଡ଼ିଲା ପରେ ଯାହା ଆସିଲା, ଆମେ ତା'ର ଠିକ୍ ସେଇ ମେଜରମେଣ୍ଟର ଆମେ ଚେନ୍ଟି ନେବା, ଯେଉଁଟାକି ମୁଁ ନେଇଛି 39 ଇଞ୍ଚର, ଦେଖିଲେ। ତାପରେ ଏଇଭଳି ଭାବରେ ସେଣ୍ଟରରେ ଆମେ ଗୋଟେ ଠିକ୍ ମାର୍କିଂ କରିଦେବା। ତାର ଦୁଇ ସାଇଡ଼୍ ଦେଖନ୍ତୁ, ଆମେ ସେଣ୍ଟରରେ ମାର୍କିଂ କରିନେଲେ। ସେଣ୍ଟରରେ ଆମେ ମାର୍କିଂ କଲା ପରେ ଦେଖିଲେ, ଏ ତିନି ସାଇଡ଼୍ ଆମର 39 ଇଞ୍ଚ ଆସିଲା ଆଉ ସେଣ୍ଟରରେ ଗୋଟେ ମାର୍କିଂ କରିଦେଲେ। ଆମର ବଡ଼ ପିସ୍ଟିର ମେଜରମେଣ୍ଟ ଆଉ ଆମର ଯେଉଁ କଟିଂ ଯାହା ମଧ୍ୟ ଥିଲା, ତାହା ସରିଲା। ତାପରେ ଆମେ ସାନ ପିସ୍ ଆସିବା, ତିନୋଟି ପିସ୍କୁ ଯେଉଁଟାକୁ ଆମେ ଜଏଣ୍ଟ କରିବା। ଦେଖିଲେ, ଭିଡ଼ିଓରେ ଯେମିତି ଠିକ୍ ଦେଖୁଛନ୍ତି, କପଡ଼ା ଉପରେ ଜରିଟିକୁ ରଖିକି ଏଇଭଳି ଭାବରେ ଏକ ସିଲେଇ ପକାଇବା। ତାପରେ ପୁଣି ଜରି ଉପରେ କପଡ଼ାଟିକୁ ପକାଇକି ଏକ ସିଲେଇ ପକାଇବା। ଦେଖିଲେ, ତିନୋଟି ଆମର ପିସ୍ ଜଏଣ୍ଟ ହେଇଗଲା। ଜଏଣ୍ଟ ହେଇକି ଗୋଟେ ବଡ଼ ପିସ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସିଙ୍ଗଲ ପିସ୍କୁ ମେଜରମେଣ୍ଟ କରିବା ଅପେକ୍ଷା ଫୋଲ୍ଡିଂ କରିକି ମେଜରମେଣ୍ଟ କଲେ ଆପଣଙ୍କୁ ଭଲ ଭାବରେ ଜଣାପଡ଼ିବ, ସେଥିପାଇଁ ନେଲି। ଦେଖନ୍ତୁ, ଟୋଟାଲ୍ ଆମକୁ 39 ଇଞ୍ଚ ଦରକାର ଏଇ କପଡ଼ାଟିର ଲମ୍ବ, ଯେଉଁଟାକି ହାଫ୍ କଲେ, କପଡ଼ାଟି ଦୁଇ ଫୋଲ୍ଡିଂ କଲେ, ଆମର ହାଫ୍ କଲେ ଆମର ଆସିବ, ଦେଖିଲେ, 19 ଅଧେ, ଯେଉଁଟାକି ଆମର ମେଜରମେଣ୍ଟ ଅଛି 20। ତ ଆମେ ହାଫ୍ ଇଞ୍ଚର ଏଇଭଳି ଭାବେ ମାର୍କିଂ କରିକି ଆମେ କଟିଂ କରିନେବା। ଆମର ପରଫେକ୍ଟ ଆମର ମେଜରମେଣ୍ଟ ହେଲେ ଆମର ଠିକ୍ ଭାବରେ ସିଲେଇଟି ହେବ। ଦେଖିଲେ, ଏଇଭଳି ଭାବରେ କଲା ପରେ ଏହାର ସେଣ୍ଟର ବନ୍ଦ ସାଇଡ଼୍ ଆମର ସେଣ୍ଟରରେ ଗୋଟେ କଟିଂ ଲଗାଇଦେବା। ଦେଖିଲେ, ଜରିରେ ଆମେ ଗୋଟେ ମୁଁ କଟିଂ ଲଗାଇଦେଲି ଠିକ୍ ସେଣ୍ଟରରେ। ସେଇ ସେଣ୍ଟରରେ ଦେଖନ୍ତୁ, ଏଇ ଚେନ୍ଟିକୁ ଆମେ ସେଇଠି ସିଲେଇ କରିବା। କିଭଳି ସିଲେଇ କରିବା, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ହିଁ ଅତି ସହଜରେ ବୁଝିପାରିବେ। ଦେଖିଲେ, ଚେନ୍ଟିକୁ ମଧ୍ୟ ଆମେ ସେଣ୍ଟରରୁ ଏଇଭଳି ଭାବରେ ମାର୍କିଂ କରିନେଲି। ଦେଖିଲେ, ସେ ଜରିରେ ମାର୍କିଂ, ଏଇର ଠିକ୍ ସେଣ୍ଟର ମାର୍କିଂରେ ଆମ ଚେନ୍ଟିକୁ ଏଇଭଳି ଭାବରେ ସିଲେଇ କରିନେବା। ଦେଖିଲେ, ଚେନ୍ଟିକୁ ଆମେ ସିଲେଇ କରିନେଲି ୟାର ସେଣ୍ଟରକୁ ତାର ସେଣ୍ଟରରେ। ଚେନ୍ର ଆମେ ସେଣ୍ଟରଟିକୁ ମାର୍କିଂ କରିନେଇ ଦେଇଛନ୍ତି। ତାପରେ ଆସିଲା ଆମର ଏବେ ବଡ଼ ପିସ୍ କପଡ଼ାଟିକୁ ଆଣିବା। ତାକୁ ଦେଖନ୍ତୁ, ବଡ଼ ପିସ୍ କପଡ଼ାଟିରେ ଆମର ସେଣ୍ଟରରେ ଆମେ ଗୋଟେ ମାର୍କିଂ କରିଛନ୍ତି ଠିକ୍ ସେଣ୍ଟରରେ। ଠିକ୍ ସେଇଭଳି ୱାନ୍ ସାଇଡ଼୍ ଆମେ ଦେଖିଲେ, ଏଇଭଳି ଚେନ୍ର ସେଣ୍ଟର ଆଉ କପଡ଼ାର ସେଣ୍ଟରକୁ ଏକ ସିଲେଇ ପକାଇ ନେବା। ଦେଖିଲେ, ମୁଁ ଯେଉଁ ପର୍ଯ୍ୟନ୍ତ ହାତଟି ଦେଖିଲି, ଠିକ୍ ସେଇ ପର୍ଯ୍ୟନ୍ତ ହିଁ ଆମେ ସିଲେଇ ପକାଇବା। ଦେଖିଲି, ସିଲେଇଟି ପକାଇ ନେଲି। ଏବେ ଏଇଭଳି ଭାବରେ ଦେଖନ୍ତୁ, ୱାନ୍ ସାଇଡ଼୍ ଯେଉଁ ଆମେ ମାର୍କିଂ କରିଥିଲେ, ୱାନ୍ ସାଇଡ଼୍ ଏଇଭଳି ଭାବରେ ଆମେ ସିଲେଇଟି ପକାଇବା। ଦେଖିଲେ, ଏଇଭଳି ଭାବରେ ଆମେ ସିଲେଇଟି ପକାଇଲେ। ଏବେ ସିଲେଇଟି ହେଇଗଲା, ଦେଖିପାରୁଥିବେ ଆପଣ। ସମ୍ପୂର୍ଣ୍ଣ ମୁଁ ଦେଖାଉଛି ଆପଣଙ୍କୁ। ଦେଖିଲେ, ୱାନ୍ ସାଇଡ଼୍ ଆମେ ଏଇଭଳି ଭାବରେ ସିଲେଇ ପକାଇ ନେଲେ। ତାପରେ ଆମେ ଯେଉଁ ଅନ୍ୟ ସାଇଡ଼୍ଟି ଆମର ସେଣ୍ଟରରେ ମାର୍କିଂ କରିଛନ୍ତି, ତାକୁ ଏଇଭଳି ନେଇକି ଜରିର ଯେଉଁ ଆମେ ସେଣ୍ଟର କରିଛନ୍ତି ଜରିଟି, ଦେଖନ୍ତୁ, ସେଣ୍ଟରଟି ମୁଁ ପେନ୍ରେ କରିକି ଆପଣ ଦେଖାଉଛି, ଯାହାକି ଦେଖାଯିବ ସମ୍ପୂର୍ଣ୍ଣ। ତାର ସେଣ୍ଟରକୁ ଏଇ କପଡ଼ାର ସେଣ୍ଟରକୁ ଠିକ୍ ଭାବରେ ରଖିକି ଗୋଟେ ସିଲେଇ ପକାଇବା। ଦେଖିପାରୁଛନ୍ତି, ଏଇଭଳି ଭାବରେ ଏକ ସିଲେଇ ପକାଇବା ଆମେ, ଯେଉଁଟାକି ଆପଣ ଭାବୁଛି ଆପଣ ଅତି ସହଜରେ ବୁଝିପାରୁଥିବେ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖିଲେ, ଏଇଭଳି ଭାବରେ ସିଲେଇ ହେଇଗଲା ପରେ କପଡ଼ାଟିକୁ ମୁଁ ସିଧା ଭାବରେ ରଖିକି ଆପଣଙ୍କୁ ବୁଝାଉଛି ଯେ ଆପଣ ଅତି ସହଜରେ ବୁଝିପାରିବେ। ଦେଖିଲେ, 9 ଇଞ୍ଚର ଯେଉଁ ମାର୍କିଂ ଷ୍ଟାର୍ଟ ହେଇଛି, ସେ ପର୍ଯ୍ୟନ୍ତ ଆମର ଏଇ ଯେଉଁ କପଡ଼ାଟି ଅଛି ଆସିବ, ସିଲେଇ ହେଇକି ଆସିବ। ଠିକ୍ ସେଇ ମେଜରମେଣ୍ଟର ହିଁ ଆମର କପଡ଼ାଟି ବଳିଥିବ। ମୁଁ ଯେଉଁ ମେଜରମେଣ୍ଟରେ ନେଇଥିଲି କପଡ଼ା ଗୁଡ଼ିକୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଲେଖିକି ଆଉ ବାରମ୍ବାର କହିକି ରଖିଛି। ସେଇ ମେଜରମେଣ୍ଟର ଯଦି ଆପଣ ନେବେ, ଠିକ୍ ଏଇଭଳି ବ୍ୟାଗ୍ଟି ଆପଣ ସିଲେଇ କରିପାରିବେ। ଦେଖିଲେ, ଏଇଟା ହେଉଛି 9 ଇଞ୍ଚ। ଏଇ 9 ଇଞ୍ଚକୁ ଏଇ ଯେଉଁ ଆମର ବ୍ୟାଗ୍ର ସେଣ୍ଟରରେ ଅଛି, ଆମେ 9 ଇଞ୍ଚ ମାର୍କିଂ କରିଥିଲେ, ତାକୁ ଆକୁ ଆମେ ସିଲେଇ କରିବା। ତାକୁ ଆମେ ସିଲେଇ କରିଦେଲା ପରେ ଦୁଇ ସାଇଡ଼୍ ଠିକ୍ ଯେଉଁ ଆମର କପଡ଼ା ଅଛି, ଦୁଇଟା ଯାହାର ସେମ୍ ସେମ୍ କପଡ଼ା ମେଜରମେଣ୍ଟର ହିଁ ରହିବ। ଦେଖିଲେ, ଏଇଭଳି ଭାବରେ ତିନି ସାଇଡ଼୍କୁ ଆମେ ଜଏଣ୍ଟ କରିବା। ଦେଖିପାରିଲେ, ଆପଣ ବୁଝିପାରୁଥିବେ ମଧ୍ୟ। ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି। ଭିଡ଼ିଓଟିରେ ମୁଁ ଅତି ସହଜରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଭଳି ଭାବରେ କପଡ଼ାଟିକୁ ମୁଁ ଏବେ ଓଲଟା କରିନେବି। ଓଲଟେଇ ଦେଲା ପରେ ଆମେ ସିଲେଇଟି ପକାଇବା। ଦେଖିଲେ, ଓଲଟେଇ ଦେଲା ପରେ ଏଇଭଳି ଭାବରେ ଆମେ ସିଲେଇ କରିବା, ଯେଉଁଟାକି ଠିକ୍ ଠିକ୍ ମେଜରମେଣ୍ଟର ଆମର ତିନୋଟି ପିସ୍ ଏ ତିନୋଟି ପିସ୍ ସହିତ ଅଛି। ଦେଖିଲେ, ଏଇଭଳି ଭାବରେ ତିନୋଟି ପିସ୍ ସାଇଡ଼୍ ଆମେ ଜଏଣ୍ଟ କରିନେଲେ। ଜଏଣ୍ଟ କଲା ପରେ ଅନ୍ୟ ସାଇଡ଼୍ଟି ମଧ୍ୟ, ଦେଖିଲେ, ଗୋଟେ ସାଇଡ଼୍ ଜଏଣ୍ଟ କରିଛନ୍ତି ଆଉ ଅନ୍ୟ ସାଇଡ଼୍ଟିକୁ ମଧ୍ୟ ଏଇଭଳି ଭାବରେ ହିଁ ଆମେ ଜଏଣ୍ଟ କରିନେବା। ତିନି ସାଇଡ଼୍କୁ ଏଇଭଳି ଭାବେ ହିଁ ଆମେ ଜଏଣ୍ଟ କରିନେବା ସୁନ୍ଦର ଭାବରେ। ଆପଣମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ଜାଣିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଦେଖିଲେ, ଏଇଭଳି ଭାବରେ ସିଲେଇ କଲା ପରେ ଆମେ ବ୍ୟାଗ୍ଟିକୁ ଓଲଟେଇ ଦେବା। ଦେଖିପାରୁଛନ୍ତି, ନର୍ମାଲ୍ ଆମେ ଯେମିତି ମାର୍କେଟରୁ ଏଇଭଳି ଭାବରେ ବ୍ୟାଗ୍ ଗୁଡ଼ାକୁ ଆଣିଥାଉ, ଠିକ୍ ସେଇଭଳି ହିଁ ଦେଖାଯାଉଛି। ଦେଖୁଥାନ୍ତି ଆପଣ, ଦେଖିପାରୁଛନ୍ତି, ଗୋଟେ ବକ୍ସ ପ୍ରସ୍ତୁତ ହେଇଗଲା ହାଲକା ଭାବରେ, ଯେଉଁଟାକ ଅତି ସହଜରେ ମୁଁ ଘରେ ପ୍ରସ୍ତୁତ କରିଛି। ଆପଣ ମଧ୍ୟ ଚାହିଁଲେ ଏଇଭଳି ସୁନ୍ଦରିଆ ବ୍ୟାଗ୍ଟି ଆପଣ ଘରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଆପଣ ମୋର ମେଜରମେଣ୍ଟ ଅନୁସାରେ କପଡ଼ା ନିଅନ୍ତୁ, ନେଇକି ସିଲେଇ କରନ୍ତୁ। ଦେଖନ୍ତୁ, ଏଇ ପାଟ ଶାଢ଼ୀ ଗୁଡ଼ାକ ଅତି ସହଜରେ ଆମେ ଏ ବ୍ୟାଗ୍ରେ କ୍ୟାରି କରିବା। କେତୋଟି ପାଟ ଶାଢ଼ୀ ରହିବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଜାଣିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତିନି, ଚାରି, ଚାରୋଟି ପାଟ ରହିଲା, ପାଞ୍ଚଟି, ଛଅଟି, ସାତଟି, ସାତଟି ପାଟ ମୋର ରହିଲା। ବହୁତ ଫ୍ରିଲି ରହିଲା, ଅତି ସହଜରେ ରହିକି ଚେନ୍ ଅତି ସହଜରେ ମୁଁ, ଦେଖନ୍ତୁ, ଅତି ସହଜରେ ଚେନ୍ଟିକୁ ପକାଇ ପାରିଲି ଆଉ ଚେନ୍ଟିକୁ ମଧ୍ୟ ପେଟେଇ ଦେଲି। ଦେଖିପାରୁଛନ୍ତି, ସାତଟି ଶାଢ଼ୀ ଆପଣ ଦେଖିପାରୁଛନ୍ତି ମୋର ଏଇ ଗୋଟେ ବ୍ୟାଗ୍ରେ ରହିଲା। ଯଦି ଆପଣ ପାଟ ଶାଢ଼ୀ, ସେଥିପାଇଁ ସାତଟି ରହିଲା, କାରଣ ପାଟ ଶାଢ଼ୀର ଥିକନେସ୍ ଅଧିକ ଥାଏ। ଯଦି ପତଳା ଶାଢ଼ୀ ରଖିବେ, ତାଠୁ ଅଧିକ ରହିବ। ଦେଖିଲେ, ସୁନ୍ଦର ଭାବରେ ମାର୍କେଟ ଷ୍ଟାଇଲର ଗୋଟେ ଶାଢ଼ୀ କଭର ଆପଣ ତିଆରି କରି ସୁନ୍ଦରିଆ ଶାଢ଼ୀ କଭରଟି ପ୍ରସ୍ତୁତ କରିପାରିବେ। ବାଏ ବାଏ।